ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ 2 ଦିନ ହେଲା ମୁଁ ଭିଡ଼ିଓ ଦେଇପାରୁନି, କାହିଁକିନା ବହୁତ ବହୁତ ମାନେ ଦୁଃଖର କଥା। ଏଠି ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଥିଲା, ବଳଭଦ୍ରପୁର ଯୋଡ଼ାଏ ଲୋକ ଚାଲିଗଲେ, ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲେ ସେତେବେଳେ। ତ ମୁଣ୍ଡ ଖରାପ ହେଇଗଲା ମୋର। ବୁଧବାର 12:30 ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା କବାସରେ। ତ ଏତେ ଦୁଃଖ ଲାଗିଲା, ମାନେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ମାନେ ଭାଇରାଲ କରିଦେଇଛନ୍ତି ସମସ୍ତଙ୍କ ମୋବାଇଲକି। ତ ଆମେ ଦେଖିକି ଆମ ମୁଣ୍ଡ ଖରାପ ହେଇଗଲା। ତ ସେ 5 ଜଣ ଯାଉଥିଲେ, 5 ଜଣ ଯିବା ହେତୁ ଗୋଟେ ଲୋକକୁ ଛାଡ଼ିବାକୁ ଯାଉଥିଲେ। ଲୋକକୁ ଛାଡ଼ି ଦେଇକି ଯେତେବେଳେ ଆସୁଥିଲେ, ମାନେ ଅତିରିକ୍ତ ସାଂଘାତିକ ମଦ ପିଇ ଦେଇଛନ୍ତି। ତ ମଦ ପିଇଦେବା ପରେ ମଣିଷ, ମଦ ପିଇ ସାରିଲା ପରେ ମଣିଷ ତା'ର ସବୁଯାକ ଜ୍ଞାନ ବୁଦ୍ଧି ହରେଇ ବସେ। ତ ପିଇ ଦେଇଛନ୍ତି ଯେତେବେଳେ ଏତେ ଜୋରରେ, ସେ ପୁଲିସ ଯେତେବେଳେ ହାତ ଦେଖେଇଛି, ସେ କହିଛନ୍ତି ନାଇଁ, ପୁଲିସ ରଖିଲେ, ଆମେ ଗାଡ଼ି ରଖିଲେ କାଳେ ଆମକୁ ବାଡ଼େଇବେ କରିବେ। ତ ସେଥିପାଇଁ କ'ଣ କରିଛନ୍ତି, ଏତେ ସ୍ପିଡ଼ ଗାଡ଼ି ଧରିକି ଆସିଛନ୍ତି, ଟ୍ରଲର ଭିତରେ ହିଁ ଘୁସି ଯାଇଛନ୍ତି। ତ ଖରାପ ଲାଗିଲା ମୋତେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ବି ମୋତେ ବି କେଉଁଠି ନା କେଉଁଠି ମୋତେ ଗୋଟେ କେମିତି ଅଲଗା ଟାଇପ୍ର ଲାଗୁଛି। ତ ସେ 5 ଜଣଙ୍କ ଭିତରୁ ଗୋଟେ ଭାଇଙ୍କର ଗୋଟେ ସାଙ୍ଗ ଥିଲେ, ସେ ଏବେ ବି ମେଡ଼ିକାଲରେ ପଡ଼ିଛନ୍ତି, ସିଟି ହସ୍ପିଟାଲରେ। ତ ଦୁଃଖ ଲାଗୁଛି କ'ଣ ପାଇଁ, ଆମେ ଗୁରୁବାର ଯାଇଥିଲୁ ତାଙ୍କ ଘରକୁ, ଏତେ ଜୋରରେ ତାଙ୍କ ସ୍ତ୍ରୀ ପୁରା କାନ୍ଦୁଥାନ୍ତି। ମୁଁ ଯେହେତୁ ଯାଇଥିଲି ସେଠି ଆପଣମାନଙ୍କୁ ଦେଖେଇବା ପାଇଁ, ଭିଡ଼ିଓ କରିବା ପାଇଁ, ତ ତାଙ୍କ ସ୍ତ୍ରୀ ଯେତେବେଳେ ଏତେ କାନ୍ଦୁଛନ୍ତି, ତ ମୁଁ କାହା ପରାମର୍ଶ ନ ନେଇକି ଭିଡ଼ିଓ କେବେ କରେନି। ତ ମୋତେ ଦୁଃଖ ଲାଗିଲା, ମୁଁ ଭିଡ଼ିଓ କରିପାରିଲିନି। ଏତେ ଲୋକ କାନ୍ଦୁଛନ୍ତି, ତ ମୁଁ ସେଠି ଭିଡ଼ିଓ କଲେ ନିଶ୍ଚିନ୍ତ ଗୋଟେ ଖରାପ କଥା ହେବ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ସେଥିରେ ଗୋଟେ 11 ବର୍ଷର ପୁଅ ଥିଲା, ସେ ପୁଅ ବି ଚାଲିଯାଇଛି ସେଇଠି। ସାଙ୍ଗେ ସାଙ୍ଗେ ସେ ପୁଅର ଜୀବନ ଚାଲିଯାଇଛି। ତା ମାଆ ବି ଗୁରୁବାର ଦିନ ଏତେ ଜୋରରେ କାନ୍ଦୁଥିଲା, ଆମେ ଯାଇଥିଲୁ ପୁରା ଦେଖିବାକୁ। ତ ଭାଇଙ୍କ ସାଙ୍ଗ ଯିଏ, ସିଏ ପଡ଼ିଛନ୍ତି ଏବେ। ଏଇ ଛାତିର ଟିକେ ହାଡ଼ ଟିକେ ଏଇ ଏକଠୁ ଏପଟରୁ ଗୋଟେ ଛାତିର ଗୋଟେ ହାଡ଼ ଏଇଠୁ ମାଡ଼ ହେଇଯାଇଛି। ତ ମାଡ଼ ହେଇଯିବା ପରେ ଡାକ୍ତର ତାଙ୍କୁ କହିଛି 7 ଦିନ ରହିବା ପାଇଁ। ଖାଲି ତାଙ୍କ ଭିତରୁ ସିଏ କେବଳ ବଞ୍ଚିଛନ୍ତି, ଭାଇଙ୍କ ସାଙ୍ଗ। ଆଉ ପିଲା ଆଉ ବଳଭଦ୍ରପୁର ଯୋଡ଼ାଏ ଭାଇ ଯିଏ, ସେ ଚାଲି ଯାଇଛନ୍ତି। ଆଉ ଗୋଟେ ଲୋକ ଯିଏ ପଡ଼ିଛି, ମାନେ ସେ ପୁଅର, ଛୋଟ ପୁଅର 11 ବର୍ଷର ବାପା ଯିଏ ପଡ଼ିଛନ୍ତି, ସେ ପୁରା ମୁଣ୍ଡ 3 ଫାଳ ହେଇଯାଇଛି। ସେ ଏବେ ବି ପଡ଼ିଛନ୍ତି ମେଡ଼ିକାଲରେ। ଆଉ ସେଇ ବି ସେଥିପାଇଁ ଏତେ ଦୁଃଖ ଲାଗିଲା ମୋତେ, ମୁଁ ଆଉ ଭିଡ଼ିଓ ହିଁ କରିପାରିଲିନି। ତ ବାହାରକୁ ଆସିଥିଲେ ସେମାନେ, ବାହାରକୁ ଆସିଥିଲେ, ଆଉ ବହୁତ ପୁରୁଣା ଲୋକ ସିଏ। ଆଉ ଏଠି କ'ଣ କିଏ ଆସେ ବିନା କାରଣରେ? କିଏ କେବେ ବାହାରକୁ ଆସେ? ତ ଆମର କିଛିଟା ଘରେ ପରିସ୍ଥିତି ଅସୁବିଧା ଥିବାରୁ ଆମେ ବାହାରକୁ ଆସୁଛେ। ତ ସେଇ କଥାଟା, ସେ ମଦଟା ହେଲା ଏତେ ବିପଦ ହେଇଯିବ ତାଙ୍କ ପାଇଁ, ସେ ଜାଣିନଥିଲେ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ସିଏ ଚାଲିଗଲେ, ତାଙ୍କର କିଛି ନାହିଁ। ସେ ଆଜି ବଞ୍ଚିଥିଲେ, ଅତିରିକ୍ତ ସାଙ୍ଗସାଥି ପାଟି ଫାଟି କରିକି, ଏନ୍ଜୟ କରିକି, ମଦ ପିଇକି ଚାଲିଗଲେ। ତାଙ୍କ ପାଖରେ ତାଙ୍କ ସାଙ୍ଗରେ ଆଉ ଯେଉଁ ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ ଯେଉଁ ବନ୍ଧା ହେଇଥିଲେ, ସେମାନେ କ'ଣ କରିବେ? ଏଇଟା କେବେ ଚିନ୍ତା କରିପାରିଥିଲେ? ମଦ ପିଇବା ପୂର୍ବରୁ ପ୍ରଥମେ ଏଇଟା ଭାବିବା ଦରକାର କି ଆମେ ମଦ ପିଉଛେ, ଆମର ତ ପୁଣି ଆମ ଛୁଆ ଆମଠୁ କ'ଣ ଶିଖିବେ? ଏଇ ଜିନିଷଟା ତ ମେନ୍ ଶିଖିବେ ନା। ତ ମୁଁ ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆଜି ଯାଇକି ତାଙ୍କ ଶବ ପହଞ୍ଚିଛି। ପହଞ୍ଚିଲା ପରେ ଏବେ ସବୁ ତାଙ୍କର ଗାଁଠି ଯାଇକି ପହଞ୍ଚିଛି, ଏଠି ସବୁ କହୁଥିଲେ। ତାପରେ ମୁଁ ଫୋନ୍ କରିଥିଲି, ଫୋନ୍ରେ ବି ଭାଇଙ୍କ ସାଙ୍ଗଙ୍କର ସ୍ତ୍ରୀ କହୁଥିଲେ। ଆଉ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମଦଟା ବାଜ୍ୟ ଜିନିଷ, ସେଇଟା ଜମା ବି ୟୁଜ୍ କରନ୍ତୁ ନାହିଁ। କାହିଁକିନା ଥରେ ୟୁଜ୍ କଲା ମାନେ ସେଇଟା ଗୋଟେ ନିଶା ଭଳିଆ ଗୋଟେ ଟାଇପ୍ର ତୁମର ତୁମ ଦେହରେ ସେଇଟା ରହିବ, ଆଉ ଯାହାଫଳରେ ତୁମକୁ ବାଧ୍ୟ ହୋଇକି ସେ ଟାଣିକି ନେବ। ମାନେ ଆମେ ଆଜି ଟିକେ ଯେମିତି ହେଲେ ପିଇଦେଲେ ତମ ମାଇଣ୍ଡ ଟେନସନ୍ ଫ୍ରି ହେଇଯାଏ, କିନ୍ତୁ ନା, ଟେନସନ୍ ଅଧିକା ବଢ଼େ। ଟିକିଏ ସାମାନ୍ୟ ମଦ ଯୋଗୁରୁ ତୁମ ଜୀବନ ଚାଲିଗଲା। କ'ଣ ଏଠି ରହିଲଣି ସେ କେଉଁ ଦିନଠୁ ବଳଭଦ୍ରପୁର ସେ 2ଟା ଭାଇ, କ'ଣ ହେଲା? ମଦ ପିଇଲେ ଏଠି ସାଂଘାତିକ ଭାବରେ, ଏଠି ଜୀବନ ଚାଲିଗଲା, ତ କ'ଣଟା ଲାଭ ମିଳିଲା? ବାହାରକୁ ଆସିଛେ, ଆମ ପିଲାମାନଙ୍କୁ ଆମେ ମଣିଷ କରିବା, ତ ଆମ ବାପା ମାଆଙ୍କୁ ଫାଷ୍ଟ, ଆମ ବାପା ମାଆଙ୍କୁ ଆମେ ପଚାରିବା। ପଚାରିଲେ ତ ନିଶ୍ଚିନ୍ତ ବାପା ମାଆଙ୍କ ଆଶୀର୍ବାଦ ଯଦି ପୁଅମାନଙ୍କ ବାପା ମା' ମୁଣ୍ଡରେ ଥିବ, ପୁଅମାନଙ୍କ ମୁଣ୍ଡରେ କିଛି ଅସୁବିଧା ହେବନି। ତାପରେ ଆଉ ଗୋଟେ ଆମେ କହୁଛେ, ଆମ ଭାଗ୍ୟ ଆମକୁ ଆଜି ଏଇ ବେଳାରେ କରିଥିଲେ, ଆମେ ଏଇଥିରେ ଆଜି ମରିଗଲେ। ନା ସେମିତି ନାହିଁ, ତୁମେ ମଦ ପିଇଲ ଜାଣି ଶୁଣିକି, ଏତେ ମଦ ପିଇଛ, କାର୍ ତ ଚଲେଇବା କଥା ନୁହଁ। ନିହାତି ପ୍ରକାର ଯଦି ମଦ ପିଇଥିଲ ଶୋଇ ପଡ଼ିଯିବା କଥା, ତ ନ ଶୋଇକି ତୁମେ ଯାଇଥିଲ ମାର୍କେଟ ଗଲ, ଏଇ ସବୁ ଅସୁବିଧା ହେଲା ନା। ଆଉ ଛାଡ଼, ଆଉ କ'ଣ କରିବା। ତ କ'ଣ ତାଙ୍କ ସ୍ତ୍ରୀ ଛୁଆ କେତେ କାନ୍ଦୁଥିବେ, କ'ଣ କରୁଥିବେ। ତ ଆପଣମାନେ ଆଜି ତ ଅନନ୍ତ ପଇତା, ତ ହାପି ଅନନ୍ତ ପଇତା ସମସ୍ତଙ୍କୁ। ତ ମୋର ଆଜି ଅନନ୍ତ ପଇତା। ତ ଆମ ଶ୍ୱଶୁର ଚାଲି ଯାଇଛନ୍ତି, ମୁଁ ଆମର ଉପାସ କରିବୁନି। ଉପାସ କରିବୁନି ଯେହେତୁ ମାନେ କ'ଣ ଅନନ୍ତ ପଇତାରେ ମାନେ କ'ଣ କିଛି ତ ଖାଉନୁ, ସେ ଭୋଗ ଯେଉଁ ହେଇକି ଆସିଥାଏ ସେ ପିଠାଟା ଆମେ ଖାଉ। ତ ସେ ପିଠା ନ ଖାଇକି ଆମେ ତା ବଦଳରେ ପଣା କରିକି ଖାଉ। ତ ଏବେ 2 ବର୍ଷ ହେଲା ଏମିତି ପଣା ବି ପିଉଛୁ। ତ ମୁଁ ଆପଣମାନଙ୍କୁ ପଣା କଲାବେଳେ ଦେଖାଉଛି, ଚାଲନ୍ତୁ ଦେଖିବା ପଣା କଲା। ତ ଏବେ ମୋ ପଣା ହେଇଗଲା, ଆଉ କିଏ ଆସ ପିଇବ, ଆଉ ମୋ ପଣାଟା କେମିତି ଲାଗୁଛି କହିବେ। ତ ଏବେ ପଣା ସାରିକି ଆସିଲି। ଆଉ ଆମର ପିଠାପଣା ହେଇଥାନ୍ତା, ଯେହେତୁ ଶ୍ୱଶୁର ଚାଲି ଯାଇଛନ୍ତି ପିଠାପଣା ହେବନି, ତ ପଣା ପିଇ ନେଉଛୁ ଆମେ। ଆଉ ଦିନ ଯାକରେ ଗୋଟେ ଥର ବାସ୍ ପଣା ପିଇଦେଲେ ହେଇଯାଏ। ତ ଏବେ ଯାଉଛି ଅଳତା ଲଗେଇବି। ତ ଆପଣମାନଙ୍କୁ ମୁଁ ଅଳତା ସେୟାର କରିବାକୁ ଚାହୁଁଛି। ଦେଖ ଅଳତା ଲଗାଉଛି ମୁଁ। ଓଷା ଉପବାସରେ ଅଳତା ନିହାତି ଜରୁରୀ। ଆଉ ଗୁରୁବାର ତ ଅଳତା ଆଉ ହଳଦୀ ଲଗେଇବା ବହୁତ ମୋତେ ବଢ଼ିଆ ଲାଗେ, କାହିଁକିନା ଲକ୍ଷ୍ମୀଙ୍କ ବାର। ଅଳତା ଲଗେଇବା ହେଇଗଲା, ଦେଖନ୍ତୁ କେମିତି ଲାଗୁଛି ଆପଣମାନେ କହିବେ। ଆଉ ନିହାତି ତ ଉଷା ପୂର୍ଣ୍ଣିମାରେ ଅଳତା ଲଗେଇବା କଥା, ତ ଲଗେଇ ଦେଇଛି। ତ ଯାଉଛି ଟିକେ ଶୋଇବି, 4ଟା ବାଜିଗଲାଣି। ତ ଶୋଇବିନି ତ ଟିକେ ଗଡ଼ପଡ଼ ହେବି, ଯେହେତୁ ଓଷା ଶୁଅନ୍ତିନି, ଗଡ଼ପଡ଼ ହେବି ଟିକେ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଭିଡ଼ିଓ କିଛିଟା ଭୁଲ ରହିଯାଇଥିବ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ରହୁଛି, ଆଉ କ'ଣ କହିବି। ଢେର ସାରା ଭଲ ପାଇବା ଆପଣମାନଙ୍କୁ। ଆଉ ଖୁସିରେ ରୁହନ୍ତୁ, ସଦାବେଳେ ଖୁସିରେ ରହିକି ସ୍ମାଇଲ୍ କରନ୍ତୁ। ଆଉ ରହୁଛି, ବାଏ।